ଯାଜପୁରରେ ଗଡ଼ିଲା ବହୁ ପ୍ରତୀକ୍ଷିତ ଲକ୍ଷ୍ମୀ ବସ୍। ଶୁକ୍ରବାର ଅପରାହ୍ନରେ କୁସୁମା ପଡ଼ିଆ ନିକଟରୁ 25 ବସ୍ର ଶୁଭାରମ୍ଭ ହୋଇଛି। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବସ୍ଗୁଡ଼ିକୁ ଶୁଭାରମ୍ଭ କରିଥିବା ବେଳେ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସମେତ ବାଚସ୍ପତି ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଅନ୍ୟ ବିଧାୟକମାନେ ଉପସ୍ଥିତ ଥିଲେ। ଏହି ବସ୍ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟକୁ ଗଡ଼ିବ ଏବଂ ଏହାଦ୍ୱାରା ମହିଳାମାନେ ବିଶେଷ ଉପକୃତ ହେବେ ବୋଲି ଜଣାପଡ଼ିଛି। ଚହଳ ସୃଷ୍ଟି କରିଛି ଲକ୍ଷ୍ମୀ ବସ୍। ଏ କେବଳ ବସ୍ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କୁ ସଶକ୍ତ ଆଉ ସମୃଦ୍ଧ କରିବା ଲାଗି ଯେଉଁ ଲକ୍ଷ୍ୟ ରଖି ଏ ପରିବହନର ସେବା ଡୋର୍ ଷ୍ଟେପ୍ରେ ଦିଆଯାଇଛି, ଯାହା ମାଧ୍ୟମରେ ମାଆମାନେ ସଶକ୍ତ ହେବେ, ପିଲାମାନେ ଶିକ୍ଷିତ ହେବେ, ଆଉ ବିଶେଷ କରି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନେ ମଧ୍ୟ ବ୍ଲକକୁ ଯାହାର କାମ ଥିବ ଆସିପାରିବେ। ମାତ୍ର 5 ଟଙ୍କାରେ ଯିବା ଆସିବା କରିବା ସାଙ୍ଗେ ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ, ପର୍ଯ୍ୟଟନସ୍ଥଳୀର ଉନ୍ନତି ହେବ, ଆଉ ଓଡ଼ିଶା ଗୋଟେ ନୂତନ ଓଡ଼ିଶା, ନବୀନ ଓଡ଼ିଶାରେ, ସମୃଦ୍ଧ ଓଡ଼ିଶାରେ ଗଠନ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ସୁବିଧା ତ ବହୁତ ମାଆମାନଙ୍କ ପାଇଁ, ଯେହେତୁ ସରକାର ଯୋଜନା କରିଛନ୍ତି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଆଗକୁ ଯିବା ପାଇଁ ସବୁବେଳେ ହଉଛି ସୁଯୋଗ ଦେଇଛନ୍ତି। ଆଗେ ମାଆମାନଙ୍କୁ ସ୍କୁଟି ଯୋଜନା କଲେ, ଯେଉଁମାନେ ପଞ୍ଚାୟତ ସ୍ତରୀୟ କାମ କରୁଛନ୍ତି ସେମାନଙ୍କ ପାଇଁ ସ୍କୁଟି ଯୋଜନା କଲେ, ଆଉ ଯେଉଁ ମାଆମାନେ ରହିଲେ ବ୍ଲକ ଯିବେ କି ଜିଲ୍ଲାକୁ ଯିବେ କି ଯେଉଁଠି ବ୍ଲକରୁ ଯେଉଁ ପଞ୍ଚାୟତରୁ ବ୍ଲକକୁ ଯିବେ ସେମାନଙ୍କ ପାଇଁ ଲକ୍ଷ୍ମୀ ବସ୍ର ଯୋଜନା କଲେ, ଯେହେତୁ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଯେମିତି ଲକ୍ଷ୍ମୀ ବସ୍ ଆଜି ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ନିଶ୍ଚିତ ଭାବରେ ମାଆମାନଙ୍କ ଭିତରେ ବହୁତ ଗୋଟେ ଉତ୍କଣ୍ଠା ବଢ଼ିଯାଇଛି। କାହିଁକି ନା ସମସ୍ତେ ଆଜି ବହୁତ ସୁବିଧା ପାଇବେ, ଯେଉଁ ବ୍ଲକରୁ ବ୍ଲକକୁ ଆସୁଥିଲେ କିମ୍ବା ସଦର ମହକୁମାକୁ ଆସୁଥିଲେ, ଏବଂ ପୁଣି କିଛି ଦିନ ଭିତରେ 5 ଟଙ୍କାରେ ପୁରୀ ମଧ୍ୟ ଯାଇପାରିବେ। ସେଥିପାଇଁ ଇଏ ଗୋଟେ ସୁନ୍ଦର ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏଥିସହିତ ମୁଁ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବପ୍ରକାଶ ଦାସଙ୍କୁ ଏବଂ ଆମର ଭିକେ ପାଣ୍ଡିଆନ ସାର୍, ଯିଏକି ଆମର 5T ର ଅଧ୍ୟକ୍ଷ, ତାଙ୍କୁ ମଧ୍ୟ କୃତଜ୍ଞତା ଦେବି। ଆମ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ ମନ୍ତ୍ରୀ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ। We'll be right back।